সৰ্বদা এক স্বচ্ছ ভাৰত আৰু সুস্থ সমাজ গঠন প্ৰত্যচেতনতা স্বচ্ছ ভাৰত হি জনজীৱনক সমৃদ্ধ কৰি পাৰিব সৰ্বজনীন অনুভৱ হ'ল তথাি দুখৰ বিষয় স্বাধীনতা প্ৰাফ্তি বাী বৰ্ষ মানে অশানুৰূপ স্বচ্ছতা হাসলৰে ভাৰত সমৰ্থ হৈনা বুজি পাৰিল উপক্ৰম কণ দেখিব এবাৰ কণ আৱশ্যকতা দেখিব না স্বচ্ছতা হি জীবন মানে জীবজগত সহ মনুষ্য সমাজ ও নির জীবনযাপন পাই নিখ যোগাই থাকে তেণু স্বচ্ছ ভারত গঠনপ্রাই এক সামূহিক প্রয়াস আবশ্যক এ ক্ষেত্রে ভারত সরকার গঠিত স্বচ্ছ ভারত অভিযান এক বলিষ্ট পদক্ষেপ ভারত সরকার দ্বারা প্রায় চারশো একচালিটি শহরক পরিসরভুক্ত করা যাই কার্যক্রম মানে কো চালু রয়েছে ওকে নেক্সট কম দিয়েছি না দুই হাজার উনিশ মশা ମଧ୍ୟରେ ରାସ୍ତାଘାଟ ସହିତ ମାନେ କ'ଣ ଜନଜୀବନ ଜଡ଼ିତ ସମସ୍ତ ପରିବେଶକୁ ସ୍ୱଚ୍ଛ କରିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି ମହାତ୍ମାଙ୍କ ପରିକଳ୍ପିତ ସ୍ୱଚ୍ଛ ଭାରତ ଓ ମାନେ କ'ଣ ସୁସ୍ଥ ଭାରତ ପ୍ରାବସ୍ତିକ ଏକ ମହତ୍ କର୍ତ୍ତବ୍ୟ ବୋଧ ନେକ୍ସଟ କ'ଣ ଦେଇଛି ନା ଗ୍ରହଣୀୟ ପଦକ୍ଷେପ স্বচ্ছ ভারত গঠন নিমিত সরকারি স্তরের এক মহান পদক্ষেপ গ্রহণ করা দুই হাজার চৌদ মশা অক্টোবর দুই তারিখ মহাত্মা গান্ধীক শহে পঁয়চালশতম জন্ম জয়ন্তী অবসরের স্বচ্ছ ভারত অভিযান নামের এক যোজনা প্রস্তুত হয়েছে ওকে তাপরে কম দিয়েছি না মহাত্মা গান্ধী শহে পচাশতম মানে জন্ম জয়ন্তী অবসরের দুই হাজার উনিশ অক্টোবর দুই তারিখে এই যোজনার পরিপূর্ণতা প্রয়াস করা গ্রামাঞ্চল ঠুঁড় সহরাঞ্চল যায় সবুজ এই স্বচ্ছতা আনবা নিমিত

ଅସ୍ୱାସ୍ଥ୍ୟକର ପରିବେଶରେ ଭାରତର ଅଗ୍ରଗତି ସମ୍ଭବ ହୋଇପାରେ ମାନେ ହୋଇନପାରେ ଏହି ସମ୍ଭାବ୍ୟ ସଙ୍କଟକୁ ନେଇ ସ୍ୱଚ୍ଛ ଭାରତ ଗଠନ ପ୍ରୟାସ ହିଁ କାର୍ଯ୍ୟକାରୀ ହେଉଛି ଓକେ ନେକ୍ସଟ ତାପରେ ଲେଖିବ କ'ଣ ନା ଉପସଂହାର ଲେଖିବ କ'ଣ ଦେଇଛି ଉପସଂହାର ଏଇଟା ଲାଷ୍ଟରେ ନା ସ୍ୱଚ୍ଛ ଭାରତ ଗଠନ ବାସ୍ତବିକ ଏକ ମହାନ ଚେତନାର ଫଳାଶ୍ରୁତି ଗାନ୍ଧିଜୀଙ୍କର ହେଲା ଗାନ୍ଧୀଙ୍କର ଏହିଭଳି ଏକ ସ୍ୱପ୍ନ ସଫଳ କରିବାର ସର୍ବଜନୀନ ସହକରେ ଆବଶ୍ୟକତା ରହିଛି ସରକାରୀ ସ୍ତରରେ ପ୍ରଣୀତ ନିୟମକୁ ମାନି ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ବିଦ୍ୟାଳୟଠାରୁ ମହାବିଦ୍ୟାଳୟ ରାଜରାସ୍ତା ଠାରୁ ଗଳି ରାସ୍ତା ବସ୍ତିସିନ୍ଦାଙ୍କଠାରୁ ମାନେ ବସ୍ତି ବାସିନ୍ଦାଙ୍କଠାରୁ ପ୍ରସାଦବାସୀଙ୍କ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର କର୍ତ୍ତବ୍ୟବୋଧକୁ ହୃଦୟଙ୍ଗମ କରିବା ଉଚିତ ବାସ୍ତବିକ ସ୍ୱଚ୍ଛତା ଏକ ନୈତିକ ଦାୟିତ୍ୱ ଆମେ ସ୍ୱଚ୍ଛ ଭାରତ ଗଠନର ସହଭାଗିତା ନିଜକୁ ସାମିଲ କରି ଏକ ସ୍ୱସ୍ଥ মানে সুস্থ ও স্বচ্ছ ও সবুজ ভারতরে বাস করিবার সৌভাগ্য পাইবা বুঝিপার পিলা মানে এটা কলা না স্বচ্ছ ভারত গঠন মানে ভারতের যে স্বচ্ছ ভারত গঠন বিষয় কবে কোণ হয়েছে পিলা মানে সবুজের অ পিলা মানে যদি এই পিডিএফ সব পাই চ ফ্রি মো তবে টেলেগ্রাম চ্যানেল লিঙ্ক অলদি যাই জেন যাও এটা সব ফ্রি সময় পাইপার ওকে এই পি ডিএফ গুড়া পড়ি গেলে হি ভালো ଓକେ ନେକ୍ସଟ କ'ଣ ଦେଖିବା ନା ପଞ୍ଚାୟତିରାଜ ଓକେ ଫାଷ୍ଟ ଉପକ୍ରମ ଲେଖିବ ନା ଭାରତ ଗୋଟିଏ ଗ୍ରାମ ବହୁଳ ଦେଶ ଗ୍ରାମ ହେଉଛି ଦେଶର କ୍ଷୁଦ୍ରତମ ଏକକ କେନ୍ଦ୍ରୀୟ ଶାସନର ସୁପରିଚାଳନା ନିମିତ୍ତ ଗ୍ରାମ ଜୀବନର ଉନ୍ନତି ବିଧାନ ଏକାନ୍ତ ପରିହାର୍ଯ୍ୟ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଦୃଷ୍ଟିରେ ତେଣୁ ଗ୍ରାମ ସ୍ୱରାଜ ମହତ୍ତ୍ୱପୂର୍ଣ୍ଣ ହୋଇ ଉଠିଥିଲା ଗ୍ରାମଗୁଡ଼ିକୁ ସ୍ୱୟଂ ସମ୍ପୂର୍ଣ୍ଣ ଓ ସ୍ୱାବଲମ୍ବୀଶୀଳ କରି ଗାଡ଼ି ମାନେ ଗଢ଼ି ତୋଳିବା ଦିଗରେ ସ୍ୱାୟତ ଶାସନର ଆବଶ୍ୟକତା ଗାନ୍ଧିଜୀ ଅନୁଭବ କରିଥିଲେ ଗ୍ରାମ୍ୟ ଉନ୍ନୟନର ସମସ୍ୟା ପ୍ରଭାବ ଅସୁବିଧା ସେମାନଙ୍କ ଦ୍ୱାରା ସମାଧାନ ହେବା ଉଚିତ ବୋଲି ଗାନ୍ଧିଜୀଙ୍କର ବିଚାର ଥିଲା ତେଣୁ ପଞ୍ଚାୟତିରାଜ ବ୍ୟବସ୍ଥା ମୂଳରେ ଗ୍ରାମୀଣ ଆତ୍ମନିର୍ଭରଶୀଳତା ମୂଲ୍ୟବୋଧ ପରିକଳ୍ପିତ ହୋଇଥିଲା ଓକେ ନେକ୍ସଟ କ'ଣ ଦେଇଛି ନା ପଞ୍ଚାୟତରାଜ ମାନେ ଯେଉଁ ପଞ୍ଚାୟତିରାଜର ଭୂମିକା ଦେଖିବା ନା ଗ୍ରାମ ମଧ୍ୟରେ ଥିବା ବାଦ ବିବାଦକୁ ଆପୋଷ ମିଳାମିଶା ভিত্তিৰে সমাধান কৰিব কাৰ্য ভাৰতৰ এক প্ৰাচীন পৰম্পৰা সেই নিমিত গ্ৰামৰ জনে মুখ্য ব্যক্তি তত্বাৱধানৰে এক গ্ৰামীণ সমিতি গঢ়ি উঠিছিল এখন পঞ্চভ ভাৱেৰে নামিত কৰাই সমস্যা সমাধান ক্ষেত্ৰৰে পঞ্চৰ নিষ্পত্তি অন্য় গ্ৰহণ কৰিবক হৈ পূৰ্ব কালত প্ৰসিদ্ধ ৰাজা মহাৰাজা মানে ক্ষমতাৰ কেন্দ্ৰীয়কৰণ উদ্দেশ্যৰে পঞ্চ ব্যৱস্থাৰ প্ৰচলন উপ গুৰুত্ব ଆରୋପ କରିଥିଲେ ଓକେ ଗଲାଟା କ'ଣ ନା ଭୂମିକା କଲା ପଞ୍ଚାୟତିରାଜର ନେକ୍ସଟ କ'ଣ ଦେଇଛି ନା ପଞ୍ଚାୟତିରାଜର ଗଠନ ଆବଶ୍ୟକତା ଓକେ ସାମ୍ପ୍ରତିକ କାଳରେ ପ୍ରଚଳିତ ପଞ୍ଚାୟତରାଜ ବ୍ୟବସ୍ଥା ଇଂରେଜମାନଙ୍କ ଦ୍ୱାରା ପ୍ରବର୍ତ୍ତିତ ତା'ପରେ କ'ଣ ଦେଇଛି ନା ତେବେ ସ୍ୱାଧୀନତା ପ୍ରାପ୍ତି ପରେ ସମ୍ବିଧାନ ପ୍ରଣେତା ମାନେ ଗ୍ରାମ ପଞ୍ଚାୟତ ଗଠନ ଓ ପରିଚାଳନା ସମ୍ପର୍କରେ ବଧିବଦ୍ଧ ଆଇନ ପ୍ରଣୟନ କରିଛନ୍ତି ସମ୍ବିଧାନର ଚାଳିଶ ଧାରାରେ କୁହାଯାଇଛି ଯେ ରାଜ୍ୟ ସରକାର ଗ୍ରାମପଞ୍ଚାୟତ ଗଠନ କରି ସେଗୁଡ଼ିକୁ ସ୍ୱାୟତ ଶାସନ ଏକ ଭାବେ କାର୍ଯ୍ୟ କରିବା ପାଇଁ କ୍ଷମତା ଓ କର୍ତ୍ତୃତ୍ୱ ନେବାକୁ ଚେଷ୍ଟା କରିବେ ଯୋଜନା କମିଶନ୍ ଉଣେଇଶହ ଛପନ ମସିହାରେ ରିପୋର୍ଟର ଗ୍ରାମ ଉନ୍ନୟନ କାର୍ଯ୍ୟ ଗ୍ରାମପଞ୍ଚାୟତ ହସ୍ତରେ ଅର୍ପଣ କରିବା ସମରେ ମତ ଦେଇଥିଲେ নেক্সট ক না পঞ্চায়েতরাজর গঠন দেখা পঞ্চায়েত ব্যবস্থা অনুযায়ী গ্রাম স্তরের গ্রাম পঞ্চায়েতর ব্লক স্তরের পঞ্চায়েত সমিতি ও জেলা স্তরের জিলা পিষদ কাজ করে থাকে তাপরে কনসংখ্যা ভিত্তিক কতক গ্রামক গড়ি উঠি থাকে গ্রাম পঞ্চায়েত সবক ভোট প্রথা অনুযায়ী গ্রামবাসী মানে নিজ ভিতর ওয়ার্ড মেম্বর ও সরপঞ্চ নির্বাচিত করতে পঞ্চায়েত কার্য পরিচালনা নিমিত্ত জন সম্পাদক নিযুক্তি হয়ে ତେବେ ଗ୍ରାମ ପଞ୍ଚାୟତ ହେଉଛି ପଞ୍ଚାୟତରାଜ ବ୍ୟବସ୍ଥାର କନିଷ୍ଠ ଏକକ ଓକେ ତାପରେ ପଞ୍ଚାୟତରାଜର କାର୍ଯ୍ୟ ଦେଖିବା ଗ୍ରାମ ପଞ୍ଚାୟତର ଯେଉଁ ଦୁଇଟି କର୍ତ୍ତବ୍ୟ ପାଳନ କରନ୍ତି ଏହାକୁ ଇଚ୍ଛାଧୀନ ବା ଭଲଣ୍ଟାରୀ ଓ କର୍ତ୍ତବ୍ୟ ବା ଅବିଲାଇଟରୀ ଭାବରେ ବିଚାର କରାଯାଏ ପ୍ରାଥମିକ ଶିକ୍ଷା ପ୍ରାଥମିକ ଚିକିତ୍ସା ପାନୀୟ ଜଳ ଯୋଗାଣ ରାସ୍ତାଘାଟ ନିର୍ମାଣ ଓ ବସ୍ତି ପରିମାଣ ଇତ୍ୟାଦି କାର୍ଯ୍ୟ ଗ୍ରାମ ପଞ୍ଚାୟତର ଆବଶ୍ୟକ ପାନୀୟ ଜଳ ଓକେ ନେକ୍ସଟ କ'ଣ ଅତ ବ୍ୟବ୍ୟତୀତ ଅନେକ ଗ୍ରାମ ମଙ୍ଗଳ କାର୍ଯ୍ୟ ପଞ୍ଚାୟତ ଦ୍ଵାରା ସମ୍ପାଦିତ ହୋଇଥାଏ ପଞ୍ଚାୟତ କାର୍ଯ୍ୟ ଉଦାରକ ନିମନ୍ତେ ପ୍ରତ୍ୟେକ ବ୍ଲକ୍ରେ ଜଣେ ଅଫିସର ନିଯୁକ୍ତି ପାଇଥାନ୍ତି କେତେ ଗୋଟିଏ ପଞ୍ଚାୟତ ମିଶି ଗୋଟିଏ ପଞ୍ଚାୟତ ମଣ୍ଡଳୀ ବା ବ୍ଲକ୍ ଗଠିତ ପ୍ରତ୍ୟେକ ସରପଞ୍ଚ ଓ ପଞ୍ଚାୟତରୁ ନିର୍ବାଚିତ ଜଣେ ସର୍ଭ ପଞ୍ଚାୟତ ମଣ୍ଡଳୀରେ ସଦସ୍ୟ ଏହି ସଭ୍ୟମାନଙ୍କ ମଧ୍ୟରୁ ଜଣେ ବ୍ଲକର ସଭାପତି ମା ଚେୟାରମ୍ୟାନ୍ ভাবে নির্বাচিত হ্যাঁ পঞ্চায়েত সমিতির কার্যবাহী অধিকারী ভাবে জনে গোষ্ঠী উন্নয়ন অধিকারী ব্লক ডেভেলপমেন্ট অফিসর সরকার দ্বারা নিযুক্তি হয়ে থাকে তাপরে কখন দিয়েছি না গ্রাম পঞ্চায়েত উন্নতি বিধান করা তাঁকর প্রথম কর্তব্য পঞ্চায়েত মণ্ডলী উর্ধ্বত্ব ঊর্ধ্বরে জেলা পরিষদ কার্য করে তা প্রত্যেক ব্লকর চেয়ারম্যান বা পঞ্চায়েত যে অ্যান অসভ্য জেলার বিধায়ক সংসদ ও নির্বাচিত ପ୍ରତିନିଧିମାନେ ଏଥିରେ ସମ୍ପୃକ୍ତ ହୋଇଥାନ୍ତି ପଞ୍ଚାୟତରାଜ ବ୍ୟବସ୍ଥାରେ ସମ୍ପ୍ରତି ପଞ୍ଚାୟତକୁ ବିଭିନ୍ନ କ୍ଷମତା ପ୍ରଦାନ କରାଯାଇଛି ଓକେ ତା'ପରେ ଉପସଂହର ଲାଷ୍ଟ ସବୁଥିରେ ଲେଖିବ ତମେ ଉପସଂହାର ଓକେ ପଞ୍ଚାୟତରାଜ ବ୍ୟବସ୍ଥାର ସଫଳ ରୂପାୟନ କ୍ଷେତ୍ରରେ ସମ୍ପ୍ରତି ନାନା ବାଧା ଓ ବନ୍ଧନ ରହିଥିଲେ ହିଁ ଏହା କାର୍ଯ୍ୟକାରୀ ହେଉଛି ଗୋଷ୍ଠୀ କନ୍ଦଳ କ୍ଷମତା ଲିପ୍ସା ସ୍ୱାର୍ଥ ପ୍ରଣତା ପ୍ରିୟା ପ୍ରୀତି ତୋଷଣ ଦୁର୍ନୀତି ଓ ସ୍ବେଚ୍ଛାଚାରିତା ଫଳରେ ପଞ୍ଚାୟତରାଜ মূল লক্ষ্য ঠাৰু দূৰেই যাওঁ এই ক্ষেত্ৰৰে কম দে ক্ষেত্ৰৰে জনসচেতনা একান্ত অপৰিহাৰ্য হৈ পিছত অ'কে পেলাই দেইটা চিলেকটেড চিলেকটেড ৰচনা মে বা এচে ডিছকচন কলে প্লিজ সেই জল্দি জলদি ভিডিঅ'টি চেয়াৰ কৰি দিয় আৰু যদি ফ্ৰীৰে পিডি পি ডি এফ চাহ মানে পাইকু চাহ তুমি লিংকে ক্লিক কৰি টেলিগ্ৰাম চানেল হৈ যাও সেই তুমি এইচবু ফ্ৰী পাইপাৰিব आज पैंती कि फुनी देखा प नेक्स्ट भिडियो रे भिडियो टि ससे पजन्त धन्यवाद